ଏବେ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟ ତରଫରୁ କାଲି ବି ମିଟିଂ ନେଇଥିଲୁ, ଏବେ ସବୁ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଆମର ମିଟିଂ ହେଇଛି। ଫିଲ୍ଡରେ ସବୁ ବିଡ଼ିଓ ଅର୍ ତହସିଲଦାରଙ୍କୁ ଇନ୍ଷ୍ଟ୍ରକ୍ସନ୍ ଦିଆଯାଇଛି। ଆମର 140 ଯେଉଁ ସାଇକ୍ଲୋନ୍ ସେଣ୍ଟର ଅଛି ଅର୍ କିଛି ଆଡିସନାଲ୍ ଟେମ୍ପରାରୀ ସାଇକ୍ଲୋନ୍ ସେଣ୍ଟର ଅଛି, ତାକୁ ଅଲରେଡି ରେଡି କଣ୍ଡିସନ୍ରେ ଆମେ କରିକି ରଖିଛୁ। ସେ ଛଡ଼ା ଅଲଗା ଯେଉଁ ଜିନିଷ ଅଛି, ପ୍ରେଗନେଣ୍ଟ ଓମେନ୍ ଅଛନ୍ତି, ତାଙ୍କର ସିଫ୍ଟିଂ ପାଇଁ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଅଲରେଡି ପ୍ରୋସେସ୍ ଆରମ୍ଭ ହେଇଯାଇଛି। ଆପାର୍ଟ ଫ୍ରମ୍ ଦ୍ୟାଟ୍ ଆମର 2 NDRF ଟିମ୍ ଡିଷ୍ଟ୍ରିକ୍ଟ ଆସିସାରିଛି ଅର୍ 6 ଓଡ୍ରଫ୍ ଟିମ୍ ଅର୍ ଆସୁଛି, ତାଙ୍କୁ ଆମେ ରିକ୍ୱାୟାରମେଣ୍ଟ ହିସାବରେ ତାର ପ୍ଲେସମେଣ୍ଟ ହେବ। ଅର୍ ବାକି ସବୁ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, RNB ହୁଅନ୍ତୁ, RD ହୁଅନ୍ତୁ, ଫାୟାର ହୁଅନ୍ତୁ, ତାଙ୍କର ବାତ୍ୟା ଆସିବା ପୂର୍ବରୁ କ'ଣ କାମ ରହିବ, ତାପରେ କ'ଣ କାମ ରହିବ, ୟାର ବି ସବୁ ସମସ୍ତଙ୍କ ଦାୟିତ୍ୱ ଦିଆଯାଇଛି। ଅର୍ ଆମର ଟାଟା ପାୱାରରେ ବି 47 ଟିମ୍ ଆମେ ରେଡି ରଖିଛୁ। ଅର୍ ଯେଉଁ ଜାଗାରେ ଲୋକମାନେ ଯାଇକି ରହିବେ ସାଇକ୍ଲୋନ୍ ସେଣ୍ଟରରେ, ସେଠି ଡ୍ରାଏ ରାସନ ଅର୍ କୁକ୍ ଫୁଡ୍ ଇଏ ସବୁ ପାଇଁ ବି ପ୍ରାବଧାନ ଆମେ ଅଲରେଡି କରିକି ରଖିଛୁ। ଯେ ହିସାବରେ ଆମର ଅର୍ ଇନଫର୍ମେସନ୍ ଆସିବ ସେଇ ହିସାବରେ ଆମର ସିଫ୍ଟିଂ ବି ଆରମ୍ଭ ହେଇଯିବ। ସୋ ଆଜ୍ ଅଫ୍ ନାଉ ଷ୍ଟାଣ୍ଡାର୍ଡ଼ SOP ହିସାବରେ ଅର୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଡାଇରେକ୍ସନ୍ ରହୁଛି ଜିରୋ କ୍ୟାଜୁଆଲିଟି, ସେ ହିସାବରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ପୁରା ପ୍ରସ୍ତୁତି ଚାଲିଛି। ଦେଖନ୍ତୁ ଆମର ଯେଉଁ ଟୋଟାଲ 6 ବ୍ଲକ ଅଛି, ତାର ବେଶୀ ଯେଉଁ କୋଷ୍ଟ ଲାଇନ୍ରେ ଲାଗିକି ଅଛନ୍ତି, ବଟ୍ ଯେହେତୁ ସାଇକ୍ଲୋନ୍ର ଏବେ କେଉଁଠି ଲ୍ୟାଣ୍ଡ ଫଲୋ ଏପର୍ଯ୍ୟନ୍ତ ସେଇଟା କ୍ଲିୟର ନାହିଁ, ତ ଆମେ ସବୁ ବ୍ଲକକୁ ଇକ୍ୱାଲି ହିଁ ଗୁରୁତ୍ୱପୂର୍ଣ୍ଣ ଦେଉଛୁ। ଆଣ୍ଡ ଆକର୍ଡିଂଲି ଯଦି କିଛି ସ୍ପେସିଫିକ୍ ଇନପୁଟ୍ ଆସିଲା, ଆକର୍ଡିଂଲି ୱିଲ୍ ଡିପ୍ଲୟ ଏକ୍ସଟ୍ରା ମ୍ୟାନ୍ ପାୱାର। ଜିଲ୍ଲା ପ୍ରଶାସନର ଗୋଟେ ନିଷ୍ପତ୍ତି ଥିଲା ସମସ୍ତେ ଆଲର୍ଟ ରହିବେ, ମୋବାଇଲ୍ ସ୍ୱିଚ୍ ଅଫ୍ କରିବେ ନାହିଁ, ଏବଂ ବାତ୍ୟା ସରିଲା ପର୍ଯ୍ୟନ୍ତ ସବୁ ଅଫିସର ଆଲର୍ଟ ରହିବେ। ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଅଲରେଡି ଏସବୁ ଇନଷ୍ଟ୍ରକ୍ସନ୍ ସମସ୍ତଙ୍କୁ ଦିଆଯାଇଛି। ଅର୍ ଆମେ ସବୁ ଅଫିସର୍ସ ତଳ ଲେଭେଲ୍ରେ ବି ଅର୍ ଡିଷ୍ଟ୍ରିକ୍ଟ ଲେଭେଲ୍ରେ ବି କାହାକୁ ବି ହେଡ଼କ୍ୱାର୍ଟର୍ ଛାଡ଼ିକି ନ ଯିବା ପାଇଁ ଡାଇରେକ୍ସନ୍ ଅଲରେଡି ହେଇଛି। ଅର୍ ଡିଷ୍ଟ୍ରିକ୍ଟ ଅଫିସରେ ଯେଉଁ ବି ଆମର ସିନିୟର ଅଫିସର ଅଛନ୍ତି, ତାଙ୍କୁ ଗୋଟେ ଗୋଟେ ବ୍ଲକ୍ରେ କାଲି ସାଇକ୍ଲୋନ୍ ପୂର୍ବରୁ ସେ ଡିପ୍ଲୟ ଥିବେ, ସୋ ଦ୍ୟାଟ୍ ବିଡ଼ିଓ ତହସିଲଦାର ଅର୍ ଯେଉଁ ଲୋକାଲ୍ ଷ୍ଟାଫ୍ ଅଛି ତାଙ୍କ ପାଇଁ ସେ ଟିକେ ସାହାଯ୍ୟ ହେବେ। NDRFର ଆମର 2 ଟିମ୍ ଅଲରେଡି ଆସିସାରିଲେଣି। ସୋ ଅଲରେଡି ଆମର ଚାନ୍ଦିପୁରରେ ଗୋଟେ ଏକ୍ଜିଷ୍ଟିଂ ଟିମ୍ ଅଛି, ସେ ଛଡ଼ା ଅର୍ ଗୋଟେ 2 ଟିମ୍ ଆସିଛନ୍ତି। ସୋ ୱି ହାଭ୍ 3 NDRF ଟିମ୍, ଓଡ୍ରାଫ୍ରୁ ବି 6 ଟିମ୍ ଆସୁଛି। ଆଣ୍ଡ ଯେହେତୁ ଆମର ବାଲେଶ୍ୱରରେ ନର୍ଥ ସାଇଡ୍ରେ 3 ବ୍ଲକ୍ ଅଫେକ୍ଟ ହେବାର ଚାନ୍ସ ଅଛି, ଆକର୍ଡିଂଲି ସିଚୁଏସନ୍ ଆସେସ୍ କରିକି ପୂର୍ବରୁ ହିଁ ଆମେ NDRF, ଓଡ୍ରାଫ୍ ଅର୍ ଫାୟାର ଟିମ୍କୁ ଡିପ୍ଲୟ କରିବା। କଣ୍ଟ୍ରୋଲ ରୁମ୍ ତ ଆମର ଯେଉଁ ଚାଲୁଥିଲା, କଣ୍ଟ୍ରୋଲ ରୁମ୍ କଣ୍ଟିନ୍ୟୁ ଅଛି। ଅର୍ ବାକି ସବୁ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛି, ତାଙ୍କର ବି କଣ୍ଟ୍ରୋଲ ରୁମ୍ ଅଛି। ଆମେ ଡିଷ୍ଟ୍ରିକ୍ଟର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି ସେ ତା ଉପରେ ଅର୍ ସୋସିଆଲ ମିଡ଼ିଆ ଉପରେ ସବୁ କଣ୍ଟ୍ରୋଲ ରୁମ୍ର ଯେଉଁ ଫୋନ୍ ନମ୍ବର ଗୁଡ଼ା ଅଛି ସେଇଟା ଆମେ ସେୟାର କରିଦେବୁ, ଆଉ ଆପଣ ମାଧ୍ୟମରେ ସମସ୍ତଙ୍କୁ ଜଣାଇବୁ। ଦରଦାମ ଉପରେ କଡ଼ା କିଛି ନିଷ୍ପତ୍ତି ନିଆଯିବ କି, ଏଭଳି କିଛି ଗୋଚର ହେଲେ କାହା ଉପରେ ନା? ନିଶ୍ଚୟ ସେ ଅଲରେଡି CSO ଅର୍ ସବୁ ଲୋକଙ୍କୁ କୁହାଯାଇଛି କି ଏ ସମୟରେ ହୋଲ୍ଡିଂ ଗୁଡ଼ାର ଚାନ୍ସ ଅଛି, ତ ସେ ହିସାବରେ ସିଭିଲ ସପ୍ଲାଇଜ୍ ଡିପାର୍ଟମେଣ୍ଟ ଅର୍ ଆମର ଲୋକାଲ ଷ୍ଟାଫ୍ ବି ତାକୁ ଧ୍ୟାନ ଦେଉଛି। ସାଇକ୍ଲୋନ ଦାନା ହେ ଇସ୍କେ ଲିଏ ହମାରେ ଯୋ ବାଲାସୋର କି ବାଲାସୋର ମେ ଟୋଟାଲ 3 ଟିମ୍ ଡିପ୍ଲୟଡ ହେ ଯୋ ସାଇକ୍ଲୋନ ସେ ନିପଟନେ କେ ଲିଏ ତିନୋ ଟିମ୍ ୱେଲ ପ୍ରିପେୟାର୍ଡ। ଏକ ଟିମ୍ ଗୋଗରେଇ ମେ ହେ, ଦୂସରି ଟିମ୍ ସୋରୋ କେ ଲିଏ ମାର୍କ କିଆ ଗିଆ ହେ, ଅର୍ ତିସରି ଟିମ୍ ଯୋ ହେ ବାଲାସୋର କେ ଯୋ ସେଣ୍ଟ୍ରାଲ ଏରିଆ ହେ ରିଜନ ହେ ଇସମେ ଚାନ୍ଦିପୁର ମେ ଡିପ୍ଲୟଡ କିଆ ହେ ଯୋ ଅଲରେଡି ହେ। ଅର୍ ପ୍ରତ୍ୟେକ ଟିମ୍ କେ ପାସ୍ ମେ ସଫିସିଏଣ୍ଟ ସାମାନ ହେ ଯୋ ଇକ୍ୱିପମେଣ୍ଟସ ହେ ଯୋ ସାଇକ୍ଲୋନ ସେ ନିପଟ ସକେ। ୱେଲ୍ ପ୍ରିପେୟାର୍ଡ ହେ ସାଇକ୍ଲୋନ କେ ଲିଏ ହମାରେ ଟିମ୍ ସଭି, ଅର୍ ହମାରେ ପାସ୍ ଯୋ ଇକ୍ୱିପମେଣ୍ଟ ହେ କଟିଂସ ଇକ୍ୱିପମେଣ୍ଟସ ହେ ବୋଟ୍ସ OBM ଲାଇଫ ବୟ ଲାଇଫ ଜ୍ୟାକେଟ ଯୋ ବି ଏକ୍ସେଟ୍ରା ଯୋ ବି ଚିଜେ ହେ ଏ ସବ ସାରି ଚିଜ ହମାରେ ଟିମ୍ ମେ ସଭି ଟିମୋ କେ ପାସ୍ ମେ ଉପଲବ୍ଧ ହେ। ଟିମ୍ କା ଡିପ୍ଲୟ ଯୋ ହମାରା ଡିପ୍ଲୟ କା ଲୋକେସନ ହେ ଏକ କା ଗୋଗରେଇ ହେ, ଦୂସରି କା ସୋରୋ ହେ, ଅର୍ ତିସରି କା ଯୋ ହମାରା ରିସ୍ପନ୍ସ ସେଣ୍ଟର ଯୋ ଚାନ୍ଦିପୁର ମେ ହେ ୱହାଁ ପେ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।